ଆପଣ ଜାଣିଥିବେ ଯେ ଆମର ଗଲା 3 ଦିନ ଧରି ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାରେ ବହୁତ ପରିମାଣରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହା ପରିମାଣରେ ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳସ୍ତର ଡେଞ୍ଜର ଲେବୁଲର ଉପରେ ଅଛି, ଆଉ 11.90 ବର୍ତ୍ତମାନ ତାର ଲେବୁଲ ଅଛି। ତେଣୁ ପ୍ରାୟ ଜଳସ୍ତର ଆମର ଆଖୁଆପଦା ବୈତରଣୀ ସବୁ ପ୍ରତ୍ୟେକ ନଦୀରେ ମଧ୍ୟ ଜଳସ୍ତର କମିଛି, କେବଳ ସ୍ଥିର ଅଛି ଆମର ସୁବର୍ଣ୍ଣରେଖା। ଆଉ ଆପଣ ଜାଣିଛନ୍ତି ଜିରୋ କାଜୁଆଲିଟି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଏବଂ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ଆପଣ ସବୁବେଳେ ଦେଖିଥିବେ, ଫନି ହଉ, ହୁଡ଼ୁହୁଡ଼ ହଉ, ତିତିଲି ହଉ, ସବୁବେଳେ ମୁକାବିଲା କରି ଓଡ଼ିଶା ରାଜ୍ୟ ସରକାର ସବୁବେଳେ ସଫଳତା ସାଉଁଟିଛନ୍ତି। ତେଣୁ ଏଥର ମଧ୍ୟ ଯେଉଁ ବିପଦ ଆସିଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି, ଆଉ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ଗୁରୁତ୍ୱ ଦେଇ ଆମର ବିଭାଗ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ତଦାରଖ କରୁଛନ୍ତି। ଏବଂ ତା ସହ ଆପଣ ଜାଣିଥିବେ ଗ୍ରାଉଣ୍ଡରେ ମଧ୍ୟ ଆମର ଜଣେ ବରିଷ୍ଠ EIC ମଧ୍ୟ ଅଛନ୍ତି, ଏବଂ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି, ଆଉ ସମସ୍ତେ ତଦାରଖ କରୁଛନ୍ତି। ଆମେ ଭାବୁଛୁ ଆଜିର ଦିନଟା ଗୁରୁତ୍ୱପୂର୍ଣ୍ଣ ଅଛି, ଆଉ ନିଶ୍ଚିନ୍ତ ଭାବରେ ବିପଦକୁ ଆମେ ମୁକାବିଲା କରିବୁ। ବର୍ତ୍ତମାନ ସ୍ଥିର ଅଛି, 8 ଘଣ୍ଟା ଧରି ବର୍ତ୍ତମାନ ସୁବର୍ଣ୍ଣରେଖାରେ ନଦୀ ଜଳ ସ୍ଥିର ଅଛି, ଆଉ ଆଶା ରଖୁଛୁ ଯେ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଯଦି ଆସେ ସନ୍ଧ୍ୟା ସୁଦ୍ଧା ଆମ ପାଖକୁ ରିପୋର୍ଟ ଆସିବ। ବର୍ତ୍ତମାନ ଆପଣ ଜାଣିଥିବେ ବାଲିଆପାଳ, ବସ୍ତା, ଭୋଗରାଇ ଏହିସବୁ ଅଞ୍ଚଳରେ ତଳିଆ ପାଣି ପଶିଛି, ଆଉ ଆମର ନଦୀବନ୍ଧ ସେପଟରେ ନାଇଟ୍ ପେଟ୍ରୋଲିଂ କରାଯାଉଛି, ସବୁ ଜାଗାରେ ଆମ ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। କୌଣସି ଜାଗାରେ ଯଦି ଇମର୍ଜେନ୍ସି ଆବଶ୍ୟକ ପଡ଼େ ଆମେ ପ୍ରସ୍ତୁତ ଅଛୁ, ଆମ ପାଖରେ ପ୍ରଚୁର ପରିମାଣରେ ଆମେ ବାଲି, ବସ୍ତା ଏବଂ ପ୍ରତ୍ୟେକ ଯାହା ଆମକୁ ଆବଶ୍ୟକତା ଅଛି, ଯେମିତି ବହ୍ଲା ଫଲା ଆବଶ୍ୟକ ହୁଏ ତାକୁ ମଧ୍ୟ ଆମେ ଉପଯୁକ୍ତ ପରିମାଣରେ ଅଛି। ନାଇଁ, ଘାଇ ହେବାର କୌଣସି ବର୍ତ୍ତମାନ ଖବର ନାହିଁ, ଆଉ ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ଅଛୁ, ଆମ ବିଭାଗ ପ୍ରସ୍ତୁତ ଅଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି। ଗେଟ୍ ଖୋଲିଛି, ତାଙ୍କ ସହିତ ଆଲୋଚନା କରାଯାଇଛି, କେତେ ଗେଟ୍ ଖୋଲିଛନ୍ତି, ଆଗକୁ ଗେଟ୍ ଖୋଲିବେ କି, ଷ୍ଟାଟସ୍ ସେଠି କ'ଣ ରହିଛି? ଦେଖନ୍ତୁ, ଆପଣ ଜାଣିଥିବେ ଗଲା କାଲି ତାଙ୍କର 16 ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ ସ୍ଥିର ଅଛି, ଆଉ ଆମ ପାଖରେ ଯାହା ରିପୋର୍ଟ ଅଛି, ଆଉ ଆଗକୁ ଆଲୋଚନା କରିବାର ଆମ ପାଖରେ କୌଣସି ମୋ ପାଖରେ କୌଣସି ଖବର ନାହିଁ। ଆଉ ବର୍ତ୍ତମାନ ଯେଉଁ 16 ଗେଟ୍ ଖୋଲା ଅଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ ସ୍ଥିର ଅଛି, ଆମେ ପ୍ରସ୍ତୁତ, ଯାହା ଆଗକୁ ଆମେ ନିଷ୍ପତ୍ତି ନେବୁ ଆମେ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେବୁଲରେ ଯାହା ଆବଶ୍ୟକ ହୋଇପାରିବ ସବୁବେଳେ ଆମ ବିଭାଗ ଚଳଚଞ୍ଚଳ ଅଛି, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟ ଆମ ହାତରେ ଅଛି, ମହାନଦୀ ପ୍ରୋଜେକ୍ଟରେ ଆପଣ ଜାଣିଥିବେ ଯେଉଁ 7 ଘାଇ ହୋଇଥିଲା, ସେ 7 ଘାଇକି ମରାମତି କରିବା ଲାଗି ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି ଆମେ ଯେମିତି ଜାଣିଥିବେ ତାକୁ ଆଲୋଚନାକୁ ମଧ୍ୟ ରଖିଛୁ। ତେଣୁ ମୁଁ ଭାବୁଛି ଆମକୁ ଯଦି ଆବଶ୍ୟକତା ଥାଏ ନିଶ୍ଚିନ୍ତ ଭାବରେ ଆମେ ପଦକ୍ଷେପ ନେବୁ।